ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଇବଣିଆରୁ ଓଲମରାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିର ଅନେକ ସ୍ଥାନରେ ପିଚ ଉଠିଯିବା ହେତୁ ଖାଲ ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ ଖାଲଗୁଡ଼ିକରେ ମେଟାଲ ଓ ନାଲିଗୁଡ଼ି ପକାଯାଇଥିଲେ ମଧ୍ୟ ତାହା ଉଠିଯାଇ ରାସ୍ତାଯାକ ବିଛାଡ଼ି ହୋଇ ପଡ଼ିବା ଫଳରେ ପାଖାପାଖି 20ଟି ଗ୍ରାମର ଲୋକଙ୍କ ପାଇଁ ଯାତାୟାତର ସମସ୍ୟା ଦେଖାଦେଇଛି। ତେଣୁ ଯଥାଶୀଘ୍ର ପିଚୁ ଦ୍ୱାରା ପେଚିଂ କରିବାକୁ ସାଧାରଣରେ ଦାବି ହେଉଛି। ଷାଠିଏ ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଗତ ମଙ୍ଗଳବାର ରାତି ପ୍ରାୟ 11:30 ସମୟରେ ଅଗ୍ନିକାଣ୍ଡ ଘଟି 3ଟି ଦୋକାନ ଘର ଜଳିଯାଇଛି। ଜଳେଶ୍ୱର ଦମକଳ ବାହିନୀ ପହଞ୍ଚିଥିଲେ ସୁଦ୍ଧା ନିଆଁକୁ କାବୁ କରିବାରେ ସକ୍ଷମ ହୋଇନଥିଲେ। ଜଳିଯାଇଥିବା ଦୋକାନ ଘରଗୁଡ଼ିକ ନାଙ୍ଗୁଡ଼ ସାହି ଗ୍ରାମର ଧନଞ୍ଜୟ ସିଂଙ୍କ ପତ୍ନୀ ବୁଲା ସିଂ, ସରୋଜିନୀ ବେହେରା ଓ ମୀନା ସେଠୀଙ୍କର ବୋଲି ଜଣାପଡ଼ିଛି। ବୁଧବାର ସଦର ଆର୍ଆଇ ମାନସ ବେହେରା ତଦନ୍ତ କରି ଫେରିଛନ୍ତି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। କେହି ଦୁର୍ବୃତ୍ତ ଏହି 3ଟି ଦୋକାନରେ ନିଆଁ ଲଗାଇ ଦେଇଛି ବୋଲି ସନ୍ଦେହ କରାଯାଉଛି। ଜଳେଶ୍ୱର ତହସିଲ ଅନ୍ତର୍ଗତ ଜଳେଶ୍ୱର ବାଟଗ୍ରାମ ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଆମ୍ବଳିଅଠାଠାରେ ପୂର୍ତ୍ତ ବିଭାଗର ଜମିକୁ ଉଚ୍ଛେଦ କରିବାକୁ ଆସି ଆଜି ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ପୂର୍ତ୍ତ ବିଭାଗର 4 ଡିସିମିଲ୍ ଜମିକୁ ତହସିଲ ପ୍ରଶାସନ ପୂର୍ବରୁ ମାପଚୁପ କରିବାକୁ ଆସିଥିଲା ବେଳେ ଉକ୍ତ ଜମିକୁ ଗ୍ରାମର ଜନୈକ ବ୍ୟକ୍ତି ନିଜସ୍ୱ ବୋଲି ଦାବି କରିଥିଲେ, କିନ୍ତୁ ପ୍ରଶାସନ ତାଙ୍କର ଦାବିକୁ ଖାତିର କରିନଥିଲେ। ଅପରପକ୍ଷରେ ଆଜି ଉକ୍ତ ଜମି ଉପରେ ଅର୍ଦ୍ଧନିର୍ମିତ ସ୍ଥାୟୀ ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରିବା ପାଇଁ ପୂର୍ତ୍ତ ବିଭାଗର ଅଧିକାରୀ, ତହସିଲ ପ୍ରଶାସନ ଓ 1 ପ୍ଲାଟୁନ ପୁଲିସ ସକାଳ 10ଟାରେ ଜେସିବି ମେସିନ୍ ସହିତ ପହଞ୍ଚିଥିଲେ। ମାତ୍ର ଉକ୍ତ ଜାଗାଟି ସରକାରୀ ଜମି ନୁହେଁ ବୋଲି କମ୍ପ୍ଲେକ୍ସର ମାଲିକ ବିଶ୍ୱେଶ୍ୱର ରାଜ ଓ ତାଙ୍କ ପରିବାର ପ୍ରଶାସନ ନିକଟରେ ଜଳେଶ୍ୱର ସ୍ଥିତ ସବ୍ ଜଜ୍ କୋର୍ଟ ଦ୍ୱାରା ଦିଆଯାଇଥିବା ସ୍ଥିତାବସ୍ଥାର ଆଦେଶ କପି ଦେଖାଇ ଯୁକ୍ତି ବାଢ଼ିଥିଲେ। ପ୍ରଶାସନ ଏହାକୁ ମାନିବାକୁ ନାରାଜ ଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଶାନ୍ତିରାମ ହେବ୍ରମଙ୍କୁ ବିଶ୍ୱେଶ୍ୱରଙ୍କ ଆଇନଜୀବୀ ଭବାନୀ ଶଙ୍କର ଭଞ୍ଜ ଉକ୍ତ ଆଦେଶ କପିକୁ ଦେଖାଇ ବୁଝାଇବାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିଲା। ଆଜିର ଏହି କାର୍ଯ୍ୟରେ ପୂର୍ତ୍ତ ବିଭାଗର ଏସ୍ଡିଓ ଅଶୋକ କୁମାର ପଣ୍ଡା, କନିଷ୍ଠ ଯନ୍ତ୍ରୀ ନିହାର କାନ୍ତି ବେହେରା, ଜଳେଶ୍ୱର ଥାନା ଏଏସ୍ଆଇ ସତ୍ୟନାରାୟଣ ବଳ ପ୍ରମୁଖ ସାମିଲ ହୋଇଥିଲେ। ୟଥ୍ ଫର୍ ଆକ୍ସନ୍ ତରଫରୁ ଜଳେଶ୍ୱର ସତ୍ୟନାରାୟଣ ମନ୍ଦିର ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଂଗଠନର ବ୍ଲକ ସଂଯୋଜକ ଯୁବନେତା ରାଜେଶ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ସୁକାନ୍ତ କୁମାର ଦାସ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସିଦ୍ଧାର୍ଥ ଶଙ୍କର ପାଳ, ଡାକ୍ତର କିଶୋର ବିଶ୍ୱଜିତ ଜେନା, ଅନନ୍ତ ଦାସ, ଫାଲ୍ଗୁନୀ ପାଣିଗ୍ରାହୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସତ୍ୟବ୍ରତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇ ବ୍ଲକ କମରଦା ଛକ ବଜାର ସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ପୋଖରୀ କିଛି ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ଫଳରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ପୋଖରୀ ପୋତାକୁ ଦୃଢ଼ ବିରୋଧ ସହ ଏହାର ପୁନରୁଦ୍ଧାର ଦାବି ଜୋର ଧରିଛି। ସରକାରୀ ରକ୍ଷିତ 1564 ଖାତା ସ୍ଥିତ ପ୍ଲଟ ନମ୍ବର 547 ଜଳାଶୟ କିସମର 32 ଡିସିମିଲ୍ ପରିମିତ ପୋଖରୀଟି ଅତୀତରେ ସ୍ଥାନୀୟ ଜନସାଧାରଣଙ୍କ ଉପକାରରେ ଆସୁଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏହା କ୍ରମଶଃ ଦଳଭର୍ତ୍ତି ହେବା ସହିତ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପୋଖରୀ ହୁଡ଼ା ଜବରଦଖଲ ହୋଇଛି। ଫଳରେ 2010 ମସିହାରେ ତତ୍କାଳୀନ ଭୋଗରାଇ ତହସିଲଦାର ଏହାକୁ ଜବରଦଖଲ ମୁକ୍ତ କରାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୁଣି ଏହା ଜବରଦଖଲ ହୋଇଯାଇଥିବା ଦେଖିବାକୁ ମିଳିଛି। ପୁଣି ଏବେ ସ୍ଥାନୀୟ ବଣିକ ସଂଘ ଏହାକୁ ପୋତି ପକାଇବା ମସୁଦା କରିବା ସହ ଏହାର ହୁଡ଼ାରେ ମାଛ ମାର୍କେଟ ବସାଇବା ପାଇଁ ଯୋଜନା କରିଥିବା ଅଭିଯୋଗ ହୋଇଛି।
ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ଗୋବିନ୍ଦଜୀଉ ପଲ୍ଲୀ ଉନ୍ନୟନ କ୍ଲବ ପକ୍ଷରୁ ଏହାକୁ ବିରୋଧ ସହ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଦାବି କରାଯାଇଛି। କ୍ଲବ ପକ୍ଷରୁ ଚିତ୍ତରଞ୍ଜନ ଦାସ ଓ ବିମଳ କୁମାର ବେହେରାଙ୍କ ସମେତ ଗ୍ରାମବାସୀ ଲକ୍ଷ୍ମୀ ନାରାୟଣ ପାଳ, ପ୍ରଭୁରାମ ଦତ୍ତ, ବିନୋଦ କୁମାର ଭଞ୍ଜ, ବ୍ରଜବିହାରୀ ଦାସ, ପ୍ରଦୀପ ମହାନ୍ତି, ନିତ୍ୟାନନ୍ଦ ଦେ, ରାଜୀବ ମିଶ୍ର, ଭବଶଙ୍କର ଦାସ, ଯତୀନ୍ଦ୍ର ବେହେରା, ଅମୂଲ୍ୟ ବେହେରା, ରମେଶ ଚନ୍ଦ୍ର ଭୂୟାଁ, ଗୌରାଙ୍ଗ ଦାସ, ପ୍ରଦୀପ ଦେ, ସୁନୀଲ କୁମାର ଭଞ୍ଜ, ସୁବ୍ରତ ପ୍ରମାଣିକ, ଶୁଭଙ୍କର ପାତ୍ରଙ୍କ ସମେତ ଶତାଧିକ ଗ୍ରାମବାସୀ ଏନେଇ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ଓଡ଼ିଶା ମଧ୍ୟ ଦେଇ ଆଗାମୀ ଦିନରେ 3 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଗତ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ଖଡ଼ଗପୁର ଭଦ୍ରକ DMU ଟ୍ରେନ୍, ଭଦ୍ରକ ହାଓଡ଼ା ବାଘାଯତୀନ ଫାଷ୍ଟ ପ୍ୟାସେଞ୍ଜର ଓ ଜଳେଶ୍ୱର ହାଓଡ଼ା ମେମୁ ଲୋକାଲ ପ୍ରଭୃତି ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ମାତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ଏହିକି ଏହି ତାଲିକାରେ ଖଡ଼ଗପୁର ଖୋର୍ଦ୍ଧା ରୁଟ୍ ଫାଷ୍ଟ ପ୍ୟାସେଞ୍ଜର, ଖଡ଼ଗପୁର ବାଲେଶ୍ୱର ଲୋକାଲ ଓ ଖଡ଼ଗପୁର ଯାଜପୁର ରୁଟ୍ ପ୍ୟାସେଞ୍ଜର ଟ୍ରେନ୍ଟିକୁ ସାମିଲ କରାଯାଇ ନାହିଁ। ଫଳରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏହି ପ୍ୟାସେଞ୍ଜର ଟ୍ରେନ୍ ସେବା ପାଇବାରୁ ବଞ୍ଚିତ ହେବେ। ମଙ୍ଗଳବାର ଅପରାହ୍ନରେ ଜଳେଶ୍ୱର ରେଳ ୟୁଜର୍ସ କମିଟି ପକ୍ଷରୁ ଆହୁତ ସର୍ବଦଳୀୟ ବୈଠକ ସଭାପତି ସୁକୁମାର ରଣାଙ୍କ ପୌରୋହିତ୍ୟରେ ଷ୍ଟେସନ ପରିସରସ୍ଥ କକ୍ଷରେ ଅନୁଷ୍ଠିତ ହୋଇଥିଲା। କମିଟି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାତ୍ର, ଜଳେଶ୍ୱର ବଣିକ ସଂଘର ସଭାପତି ସୁଧୀର କୁମାର ମହାନ୍ତି, କମିଟି ଉପଦେଷ୍ଟା ଅରୁଣ କୁମାର ବେଜ, ରୋଟାରୀ କ୍ଲବ ସୁବର୍ଣ୍ଣରେଖା ରାଇବଣିଆ ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ଉପସଭାପତି ନୀଳକାନ୍ତ ଖଣ୍ଡା, କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ରାଜପୁର ସରପଞ୍ଚ ଦିଲ୍ଲୀପ ପରିଡ଼ା, କଂଗ୍ରେସ ନଗର କମିଟି ସଭାପତି ରିୟାଜ ଖାଁ, ପୂର୍ବତନ ସରପଞ୍ଚ ହେମନ୍ତ ଗିରି ଓ ଚିତ୍ତରଞ୍ଜନ ପରିଡ଼ା, କଂଗ୍ରେସ ନେତା ସୁଶାନ୍ତ କୁମାର ଦେ, ବିଜେପି ନେତା ଗଦାଧର ସିଂ, CPM ଆଞ୍ଚଳିକ କମିଟି ସମ୍ପାଦକ ଦିଲ୍ଲୀପ କୁମାର ଗିରି, ନେତା ଦୀପ୍ତିମାନ ଆଚାର୍ଯ୍ୟ, ସାମ୍ବାଦିକ ଶେଖ ଅବଦୁଲ ରହିମ, ରାଜେଶ କୁମାର ପ୍ରଧାନ, ଆଇନଜୀବୀ ଗଣେଶ ଚନ୍ଦ୍ର ମାଇତି ପ୍ରମୁଖ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ବାକି ରହିଥିବା ଅନ୍ୟ 3ଟି ପ୍ୟାସେଞ୍ଜର ଟ୍ରେନ୍ ସହିତ ହାଓଡ଼ା ପୁରୀ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନ୍, ହାଓଡ଼ା ହାଇଦ୍ରାବାଦ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଓ ହାଓଡ଼ା ପୁରୀ ଧଉଳି ସୁପରଫାଷ୍ଟ ଟ୍ରେନ୍କୁ କୋଭିଡ୍ ଗାଇଡଲାଇନ୍ ଅନୁଯାୟୀ ଜାନୁଆରୀ 26 ତାରିଖ ମଧ୍ୟରେ ଚଳାଇବା ପାଇଁ ରେଳ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରାଯାଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV।